ହାଏ, ଆଜି ମୁଁ ଆପଣମାନଙ୍କୁ ଏ ମେଜର୍ ସ୍କେଲ୍ ଶିଖାଇବି। ଆପଣ ଦେଖନ୍ତୁ ଏ ମେଜର୍ ସ୍କେଲ୍ କେମିତି ବନ। ଫାଷ୍ଟ ହେଲା ଏଫ୍ ସାର୍, ସି ସାର୍ ଏବଂ ଜି ସାର୍, ତିନିଟା ସାର୍ ଏ ମେଜର୍ ସ୍କେଲ୍ର। ଏ ମେଜର୍ ସ୍କେଲ୍ର ଟୋନିକ୍ ହେଉଛି ଫାଷ୍ଟ ମୁଁ ରାଇଟ୍ ହ୍ୟାଣ୍ଡ ବୋଲୁଛି ଆପଣ ଆମର ଫାଷ୍ଟ ଫିଙ୍ଗରଟା ପୁଣି ଥରେ ରିଟର୍ନ ହେବ ଏଫ୍ ସାର୍ ଆଉ ଜି ସାର୍ ଆଉ ରିଟର୍ନ ଫାଇଭ୍ ଫୋର୍।